ବୃତ୍ତିରେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ବ୍ରତ ତାଙ୍କର ଚାଷ। ବହୁରାଷ୍ଟ୍ରୀୟ କମ୍ପାନୀର ମୋଟା ପ୍ୟାକେଜ୍ ଠାରୁ ମାଟିର ମହକ ତାଙ୍କ ପାଇଁ ବେଶ୍ ମୂଲ୍ୟବାନ। ଉଭୟ ବୃତ୍ତି ଓ ବ୍ରତ ସହିତ ସମନ୍ୱୟ ରକ୍ଷା କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତ ଉତ୍ତରଚକ ଗାଁର ଦେବେନ୍ଦ୍ର ଧିନ୍ଦା। ଜାତି ଜାତିକା ଫସଲରେ ତାଙ୍କର କ୍ଷେତ ହସି ଉଠୁଥିଲା ବେଳେ କୁନି ପୁଅକୁ ସାଥିରେ ନେଇ ସେ ନିଜ କୃଷକ ପିତାଙ୍କ ସହିତ ଜମିରେ କାମ କରିବା ପ୍ରାୟତଃ ଦେଖିବାକୁ ମିଳୁଛି। ଦେବେନ୍ଦ୍ରଙ୍କ ଶ୍ରମ ଓ ସ୍ୱେଦର ମୂଲ୍ୟ ଦେଇଛି ମାଟି। ଗାଁର ଜଣେ ବାସିନ୍ଦା ଚକ୍ରଧର ସାହୁ କହନ୍ତି, ପାଠ ପଢୁଆ ଯୁବକମାନେ ଚାଷକୁ ଭୁଲି ଯାଉଥିବା ବେଳେ ଚାଷୀ ଘରର ପୁଅ ଦେବେନ୍ଦ୍ର ବୁଝିଛନ୍ତି ଚାଷର ମହତ୍ତ୍ୱ ଆଉ ଗୁରୁତ୍ୱ। ଦେବେନ୍ଦ୍ରଙ୍କ ପିତା ଗଣନାଥ କହନ୍ତି, ଏ ମାଟି ତାକୁ ମଣିଷ କରିଛି, ପରିଚୟ ଦେଇଛି, ତେଣୁ ସେ ଯେତେ ବଡ଼ ଚାକିରି କଲେ ବି ଜମିରେ ପାଦ ରଖିଛି। ଗୋଟେ ଲୋକ ତାର ମାନବିକତା ଥିବା ଦରକାର, ଯେ ମୋ ବାପ ଚାଷ କରିକି ମୋତେ ବଡ଼ ଲୋକ କରିଛି, ମୁଁ ଏଇ ଜମିରୁ ବଢ଼ିଛି, ଆଉ ମୁଁ ସେ ଜମିକି କେମିତି ଆଗାମୀ ଭବିଷ୍ୟତକୁ ସେ ଚେଷ୍ଟା କରିକି ବି ତାର ସବୁ ଚାଷର ଯନ୍ତ୍ରପାତି ସେ କିଣିକି ଚାଷ ବି ଏବେ ବି କରୁଛି। ଚାଷ ବିଲ କାଦୁଅ କୁଦୁରୁ ଆରମ୍ଭ କରି ବିଲ ରୋଇବା ପାଖରୁ ଆରମ୍ଭ କରି ସବୁ ପ୍ରକାର ଏବେ ସୁଦ୍ଧା ବି ତା ବାପାଙ୍କୁ ସେ ସାହାଯ୍ୟ କରେ। ଯାହାର ଯେମିତି ଇଚ୍ଛା ରହିବ, ଯୁବପିଢ଼ି ଯଦି ନ ଚାହିଁବେ ତାଙ୍କ ଆଜି ବାପା ମା' ଚାକିରି କଲେ ନା ପୁଅକୁ ପାଠ ପଢ଼ା ଦେଲେ, ପୁଅକୁ ପାଠ ପଢ଼ାଇ ସାରିଲା ପରେ ସେ ଚାକିରି କଲେ, ଚାକିରି କଲା ପରେ ସେ ଗାଁ ଭିଟାମାଟି ବାପା ମା' ବନ୍ଧୁବର୍ଗ ସମସ୍ତଙ୍କୁ ଛାଡ଼ି ଦେଇକି ବାହାରକୁ ପଳାଇଯାଉଛନ୍ତି। ଚାଷରୁ ସିଏ ମଣିଷ ହେଇଛି, ଏଇ ଚାଷ କରିକି ତାକୁ ବହୁତ କଷ୍ଟ କରି ତା ପାଠ ପଢ଼ାଇକି ସେ ସଫ୍ଟୱେର୍ ଇଞ୍ଜିନିୟର ହେଇଛି। ଏଇ ମାଟିରୁ ଇନକମ୍ କରିକିରି ସେ ତା'ର ପାଠପଢ଼ାର ଯେତିକି ପଇସା ଖର୍ଚ୍ଚ ହୁଏ ସେ ଖର୍ଚ୍ଚ କରିଛି, ଆଉ ସେ ମାଟିକି ଜିନିଷ ଖାଲି ସଫ୍ଟୱେର୍ ଇଞ୍ଜିନିୟର ହେଲେ କି ଚାଷ ହେଇଯିବ ନା ନା ପଇସାଟା ଆଣିକି ସେ ଘର ଚଳାଇ ଦେବ ନା, ମାଟିରୁ ମଣିଷ ହେଇଯିବ ମାନେ ସେ ମାଟିକି ଜିନିଷ, ସେଥିପାଇଁ ତା'ର ଚାଷରେ ବି ତା'ର ପ୍ରିୟ ରହିଛି, ସେ ସବୁବେଳେ ସେ ଚାଷକୁ ତା'ର ଲକ୍ଷ୍ୟ। ଏମିତି ତା'ର ଗୋଟେ ଆସିଥିଲା ଫରେନ୍ରୁ ଗୋଟେ ଚାକିରି ଆସିଥିଲା, ସେ ଫରେନ୍ ଚାକିରି ବି କ୍ୟାନସଲ୍ କରିକି ସେ ବି ଘରେ ରହିଲା ଏ ମାଟିକି ଚାଷ କରିବା ପାଇଁ। ସବୁଜ ବାଡ଼ ଘେରାରେ କରାଯାଇଛି ଚାଷ। ଲାଉ, କଦଳୀ, ନଡ଼ିଆ, ବାଇଗଣ, ଅମୃତଭଣ୍ଡା, ପୋଟଳ ସହିତ ରୋପିତ ହୋଇଛି ଗୁଆ। ଛୋଟ ଏକ ପୋଖରୀରେ କରାଯାଇଛି ମାଛ ଚାଷ। ଏ ସବୁ ଚାଷ ଦେବେନ୍ଦ୍ରଙ୍କ ପାଦ ତଳର ମାଟିକୁ ସଶକ୍ତ କରିଛି। ୱାର୍କ ଫ୍ରମ୍ ହୋମ୍ରେ ଥାଇ ସେ ଚାଷରେ ନିଜ ବାପାଙ୍କୁ ସମୟ ଦେବା ସହିତ ଗାଁର ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ବ୍ୟସ୍ତତା ଭିତରେ ବି ସେ ନିଜର ପୁଅ ଓ ପତ୍ନୀଙ୍କ ପାଇଁ ଦେଇଥାନ୍ତି ତାତ୍ପର୍ଯ୍ୟପୂର୍ଣ୍ଣ ସମୟ। ଦେବେନ୍ଦ୍ର କହନ୍ତି, 2005 ବେଳକୁ ଆମ ଗାଁରେ ନଥିଲା ସଡ଼କ, ନା ଥିଲା ସ୍କୁଲ, ଓଡ଼ିଏ ଖାଇଲେ ଆମକୁ ଆର ଓଳି ଉପାସ ରହିବାକୁ ହୁଏ, ଘରର ଅଭାବ ମୋ ପାଇଁ ପ୍ରେରଣା। ଆମର ପୋଟଳ ଚାଷ ହୋଇନଥିଲେ ମୁଁ ଆଜି ଏତେ ଦୂର ଆସିପାରିନଥାନ୍ତି, ମାଟି ମୋତେ ଶିକ୍ଷିତ ହେବାରେ ସାହାଯ୍ୟ କରିଛି, ତେଣୁ ମୋତେ ସମୟ ମିଳୁଥିବା ଯାଏଁ ମୁଁ ଚାଷ ସହିତ ରହିବି। ତାଙ୍କ ପତ୍ନୀ ଅନିତା କହନ୍ତି, ଏଭଳି ସ୍ୱାମୀ ପାଇ ମୁଁ ଗର୍ବିତ। ନୋ ଡାଉଟ୍ ଆଜି ମୁଁ ଗୋଟେ ଭଲ ପୋଜିସନ୍ରେ ବଢ଼ିଆ MNC କମ୍ପାନୀରେ ଜବ୍ କରୁଛି, ବଟ୍ ଏ ଜବ୍ ଏଇ ଯେଉଁ ପହଚାନଟା ମୋତେ ଆପଣ ଯେ ଦେଖୁଛନ୍ତି ଆମର ଏଇ ବାଡ଼ି ହିଁ ଦେଇଛି। ହୁଏତ ସେଦିନ ଯଦି ଏ ପୋଟଳ ଚାଷ ଏ ପରିବା ଚାଷ ବାବା ନ କରିଥାନ୍ତେ ଦେନ୍ ହୁଏତ ମୁଁ ଆଜି ମୋର ପହଚାନ ବି ଆସିନଥାନ୍ତା। ସେ ଯୁବ ଇଞ୍ଜିନିୟର ହେଲେ ବି ସାୟଦ ମୋତେ ଲାଗୁଛି ସେ ଇଞ୍ଜିନିୟରିଂ ପ୍ଲାନ୍ଟା ବି ମୋତେ ଆଣିବାକୁ ପଡ଼ିବ ମୋର ଫାର୍ମିଂକୁ, ତେଣୁ ମୁଁ କେବେ ହେଜିଟେଟ୍ କରେନି, ବିକଜ୍ ଇଟ୍ ହେଜ୍ ଗିଭେନ୍ ମି ଏ ଇମେନ୍ସ ପ୍ଲେଜର୍ ଆଣ୍ଡ ଇଟ୍ ହେଜ୍ ଗିଭେନ୍ ମି ଦ ଆଇଡେଣ୍ଟିଟି ଅଲ୍ସୋ। ସୋ ଆଇ ହାଭ୍ ନୋ ହେଜିଟେସନ୍ ଫର୍ ଦିସ୍। ତ ଚାଷ କରିବା ହ୍ୱେନ୍ ଏଭର୍ ଆଇ ଗଟ୍ ଏ ଟାଇମ୍, ମିନ୍ସ 5 ମିନିଟ୍ ପାଇଲେ ବି ମୁଁ ପଳେଇ ଆସେ, କିଛି ନହେଲେ ବାବାଙ୍କ ସେଥିରେ ବସିବି, କୁଣ୍ଡି ଗୋଟେ କୁଡ଼ା କୁଡ଼ି କରେ, ଦ୍ୟାଟ୍ ଆଇ ୱିଲ୍ ଡୁ। ସୋ ଦିସ୍ ଇଜ୍ ଜଷ୍ଟ ଏ ପେସନ୍ ଅଫ୍ ମି, ମିନ୍ସ ଇଟ୍ ୱିଲ୍ ବି କଣ୍ଟିନ୍ୟୁ ହେଇପାରେ। ମୋ ପରପିଢ଼ି କ'ଣ କରନ୍ତି ମୁଁ ଜାଣିନି, ବଟ୍ ଷ୍ଟିଲ୍ ଯେହେତୁ ମୋର ଆଇଡେଣ୍ଟିଟି ଏଇ ମାଟିରୁ ହିଁ ହେଇଛି, ଏ ମାଟି ନଥିଲେ ହୁଏତ ଆଜି ମୋ ଆଇଡେଣ୍ଟିଟି ଆସିନଥାନ୍ତା। ସୋ ଆଇ ୱିଲ୍ କଣ୍ଟିନ୍ୟୁ ହ୍ୱେନ୍ ଏଭର୍ ଆଇ ୱିଲ୍ ଗେଟ୍ ଟାଇମ୍। ମୁଁ ତ ବହୁତ ଗର୍ବିତ ଅଛି କି ଏମିତିକା ଭାଗ୍ୟରେ ଥିଲେ ମିଳେ, ସେ ସବୁ କାମ ବି କରିପାରନ୍ତି, ଏଠି ସମାଜସେବୀ ବି କରିପାରନ୍ତି, ଟ୍ୟୁସନ୍ ବି କରିପାରନ୍ତି, ଏଠି ସଫ୍ଟୱେର୍ ଇଞ୍ଜିନିୟର୍ ବି ଚାଷ ବି କରିପାରନ୍ତି, ଆଉ ଲୋକଙ୍କ ସାହାଯ୍ୟ ମାଝେ ସବୁ ବି ସେ କିଛି କରିପାରନ୍ତି, ଆଉ ଘର ବି ଏହା କରନ୍ତି, ବହୁତ ଗର୍ବିତ। ସିଏ ମ୍ୟାନେଜ୍ କରିନେବେ ସବୁ, ଗୋଟେ ଜଣଙ୍କ ପାଖରେ ଥିଲେ ମ୍ୟାନେଜ୍ କରିବାର ସେ ସବୁଆଡ଼କୁ ମ୍ୟାନେଜ୍ କରିନେବେ, କାମ ଥାଇକି ବି ଜଣେ ରୋଗୀ ପଡ଼ିଥିବ ହସ୍ପିଟାଲରେ ସିଏ ଚାକିରିରୁ କାମ ବାହାର କରିବି ଯାଇକି ବି ସେ କରିପାରିବେ। ଜଣେ ସଫ୍ଟୱେର୍ ଇଞ୍ଜିନିୟର ସହ ସଫଳ ଚାଷୀ ଭାବେ ଏକ ଉଦାହରଣ ପାଲଟିଛନ୍ତି ଦେବେନ୍ଦ୍ର। ନିଜ ବୃତ୍ତିରୁ ସମୟ କାଢ଼ି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ସହ ସମାଜସେବା କାର୍ଯ୍ୟରେ ନିୟୋଜିତ ଥାନ୍ତି, ଯାହା ବର୍ତ୍ତମାନର ଯୁବପିଢ଼ି ପାଇଁ ଏକ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜୟଦେବ ପଣ୍ଡିତଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।